ନମସ୍କାର, ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ କହିବି, ଛୋଟ ଗପଟି। ମନ ଦେଇ ସମସ୍ତେ ଶୁଣିବ, ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଗପଟି ଏମିତି, ପୂର୍ବ କାଳରେ ଏଭଳିଆ ସବୁ ସ୍କୁଲ କଲେଜ ସବୁ ନଥିଲା, ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ। ଗୁରୁକୁଳ ଆଶ୍ରମରେ ପାଠ ପଢ଼ା ସହିତ ଚାଷ କାର୍ଯ୍ୟ, ନୀତି ଶିକ୍ଷା, ପୁରାଣ ଏସବୁ ପଢ଼ାଯାଏ। ପାଠ ସରିଲେ ପିଲାମାନେ କ'ଣ କରନ୍ତି ନା, ଗୁରୁଙ୍କୁ ଦକ୍ଷିଣା ଦେଇ ଘରକୁ ଫେରନ୍ତି ଏବଂ ନିଜ କର୍ମରେ, ଯିଏ ଯେଉଁ କର୍ମରେ ପାରଙ୍ଗମ ହୋଇଥିବ ସିଏ କର୍ମ ଆସି ଘରେ କରନ୍ତି। ଏମିତି ଏକ ଆଶ୍ରମ, ସେ ଆଶ୍ରମର ଗୁରୁ ହେଉଛନ୍ତି ତପସ୍ୱୀ ସୁଧାନନ୍ଦ। ଜଙ୍ଗଲରେ ତାଙ୍କ ଆଶ୍ରମ, ତାଙ୍କ ପାଖରେ ଅନେକ ଶିଷ୍ୟ ପଢ଼ୁଥିଲେ। ସେହି ଶିଷ୍ୟମାନଙ୍କ ଭିତରେ ଚାରିଜଣ, ଜଣଙ୍କ ନାମ ହେଉଛି ହରିହର, ଆଉ ଜଣଙ୍କର ନାମ ହେଉଛି ଲକ୍ଷ୍ମୀକାନ୍ତ, ଆଉ ଜଣଙ୍କର ନାମ ହେଉଛି ଯଶବନ୍ତ, ଆଉ ଜଣେ ହେଉଛି ବିଦ୍ୟାପତି। ଏହି ଚାରିଜଣଙ୍କର ଶିକ୍ଷା ସରିଗଲା, ସେମାନେ ଗୁରୁଙ୍କୁ ସାକ୍ଷାତ କଲେ, ଆଶୀର୍ବାଦ ନେଇ ଘରକୁ ଫେରିବେ। ଯେତେବେଳେ ସେ ଗୁରୁଙ୍କୁ ଭେଟିଲେ, ଗୁରୁ ଆଶୀର୍ବାଦ ଦେଲେ ଏବଂ ଗୁରୁଙ୍କୁ ତାଙ୍କ ଦକ୍ଷିଣା ଯାହା ଦେଇ ଘରକୁ ଆସିବା ବ୍ୟବସ୍ଥା କରୁଥାନ୍ତି। ଗୁରୁ ତାଙ୍କୁ ଆଶୀର୍ବାଦ ଦେଲା ପରେ ଗୋଟେ ନାଲି କନାରେ ଚାରିଜଣଙ୍କୁ ମୁଠାଏ ଲେଖା ମାଟି ଦେଲେ। ଚାରିଜଣ କିଏ ଜାଣିଛ, କିଏ ହେଲେ ନା ହରିହର, ଲକ୍ଷ୍ମୀକାନ୍ତ, ଯଶବନ୍ତ, ବିଦ୍ୟାପତି। ଚାରିଜଣ ଘରକୁ ଆସିଲେ, ବାଟରେ ଆସୁଥାନ୍ତି। ହରିହର ଭାବୁଥାଏ ଗୁରୁ ଆଶୀର୍ବାଦ ଦେଲେ, ତା ସହିତ ଏ ମାଟି ମୁଠାଏ କାହିଁ ଦେଲେ, ଏ ମାଟି ମୁଠାରେ ମୁଁ କ'ଣ କରିବି। ହଉ, ଯଦି ଗୁରୁ ଦେଇଛନ୍ତି ନେଇଯାଇଥାଏ ସାଙ୍ଗରେ। ଆଉ ଇଏ ଭାବୁଥାଏ, ଲକ୍ଷ୍ମୀକାନ୍ତ ଭାବୁଥାଏ, ଯଦି ଗୁରୁ ମାଟି ଦେଇଛନ୍ତି ଗୋଟେ କଥା କରିବା, ସେ ମାଟିକି ନେଇ ମୋ ଜମିବାଡ଼ିରେ ପକାଇଦେବି, ଘର ଚାରିପାଖ ପକାଇଦେବି, ଯାହାଫଳରେ ଗୁରୁଙ୍କ ଆଶୀର୍ବାଦ ଟିକେ ମୋ ଉପରେ ରହିବ ଏବଂ ଭଲ ଚାଷ ହେବ, ଭଲ ଅମଳ ହେବ, ଶସ୍ୟ ଅମଳ ହେବ ଭଲ। ଯଶବନ୍ତ ଭାବୁଥାଏ, ଗୁରୁ ତ ମାଟି ଦେଲେ, ମୁଁ ତାକୁ ତ ଯତ୍ନ ସହକାରେ ରଖିପାରିବିନି। ହଉ, ଆସନ୍ତାକାଲିକି ତାକୁ ପୂଜା କରିବି। ପୂଜା ଅର୍ଚ୍ଚନା କରିସାରିଲା ପରେ ନଈରେ ନେଇ ବୁଝେଇ ଦେଇ ଆସିବି, ଆଉ ଅସମ୍ମାନ ଗୁରୁଙ୍କୁ ହେବରେ। ବିଦ୍ୟାପତି ଭାବୁଥାଏ, ଗୁରୁ ତ ସଦାସର୍ବଦା ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ସେ ଅନିଷ୍ଟ କରିବାକୁ ଚାହିଁବେନି ଶିଷ୍ୟର, ତେଣୁ ମାଟି ଦେଇଛନ୍ତି ମାନେ କିଛି ଗୋଟେ ରହସ୍ୟ ଏଥିରେ ଲୁଚିକି ରହିଛି। କ'ଣ କରିବି ନା, ସେ ମାଟିକୁ ନେଇ ମୋ ଠାକୁରଙ୍କ ଘରେ ରଖିଦେବି। ଠାକୁର ଘରେ ସବୁଦିନ ସେ ମାଟିରୁ ଟିକେ ଚନ୍ଦନ ଆକାରରେ ମୁଣ୍ଡରେ ମାରିବି, ଯାହାଫଳରେ ଗୁରୁଙ୍କ ଆଶୀର୍ବାଦ ମୋ ପ୍ରତି ସଦାସର୍ବଦା ରହିଥିବ। ଏହା ହେଲା। ପଥ ସମୟ ହୋଇଥାଏ, ସମସ୍ତେ ପ୍ରାୟ ରାତିରେ ଆସି ଘରେ ପହଞ୍ଚିଲେ, ନିଜ ନିଜ ଘରକୁ ଯାଇଛନ୍ତି, ଘରେ ଶୋଇପଡ଼ିଛନ୍ତି, ନିତ୍ୟକର୍ମ ସାରି ଘରେ ଶୋଇପଡ଼ିଛନ୍ତି। ସକାଳୁ ଉଠିଛନ୍ତି, ସବୁ ଦେଖିଛନ୍ତି, ଦେଖିଲା ପରେ ହରିହର ଦେଖିଛି ସେ ଯେଉଁ ନାଲି କନାରେ ଆଉ ମାଟି ନାହିଁ। ଲକ୍ଷ୍ମୀକାନ୍ତ ଦେଖିଛି ସେ କନାରେ ଯେଉଁ ମାଟି ଥିଲା ସେ ରୂପା ହୋଇଯାଇଛି। ଯଶବନ୍ତ ବି ସେମିତି ଦେଖିଛି, ଯଶବନ୍ତ ଦେଖିଛି ସେ ମାଟି ଗୁଡ଼ାକ ସୁନା ହୋଇଯାଇଛି। ତାପରେ ବିଦ୍ୟାପତି, ବିଦ୍ୟାପତି ମଧ୍ୟ ତାକୁ ଦେଖିଛି ଯେ ତାର ହୀରା ହୋଇଯାଇଛି ସେ ମାଟି ଗୁଡ଼ାକ। ତାହେଲେ ଏ କେମିତି ହେଲା। ହଉ, ଗୁରୁତ୍ୱ ଦେଇଥିଲେ ଦେଖିବା, ସମସ୍ତେ ତାଙ୍କ ମନେ ମନେ ରହିଯାଇଛନ୍ତି, ତାଙ୍କ ଘର କାମ ସବୁ କରିଛନ୍ତି। ଗୁରୁ ତାଙ୍କୁ କହିଥିଲେ ଆସିଲା ବେଳେ, ମାସକ ପରେ ଆସିବ, ଆଶ୍ରମରେ ମୋତେ ପୁଣି ଭେଟିବ, କ'ଣ ସବୁ କରିଛ ସଂସାର ସାଂସାରିକ କାର୍ଯ୍ୟ, କ'ଣ ମୋ ପାଠପଢ଼ାର ତୁମେ ବ୍ୟବହାର କରୁଛ ଏ ଦୁନିଆରେ, ମୁଁ ଟିକେ ଜାଣିବି। ମାସେ ହୋଇଯାଇଛି, ସମସ୍ତଙ୍କୁ ସମୟ ଦିଆହେଇଛି, ସମସ୍ତେ ଯାଇ ଗୁରୁଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଗୁରୁ ତାଙ୍କୁ ଦେଖିକିରି ଭଲ ଅଭ୍ୟର୍ଥନା କରିଛନ୍ତି, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ତାପରେ
ଗୁରୁ କ'ଣ କରିଛନ୍ତି ନା ସେମାନଙ୍କୁ ପାଖକୁ ଡାକିଛନ୍ତି, ପାଖକୁ ଡାକି ଭଲ ମନ୍ଦ ବୁଝିଛନ୍ତି, ସମସ୍ତେ ନିଜ ଘର କଥା କହିଛନ୍ତି ଏବଂ ଆଲୋଚନା ଛଳରେ ମାଟିର ରହସ୍ୟ ବିଷୟରେ ସମସ୍ତେ ଗୁରୁଙ୍କୁ କହିଛନ୍ତି। ଗୁରୁ ସବୁ ଶୁଣିଲା ପରେ ଟିକେ ହସି ଦେଇଛନ୍ତି, ହସି ଦେଇ କହିଛନ୍ତି ହଁ ହଁ କିଛି ନୂଆ କଥା ହେଇନି। ଇଏ ହେଉଛି ଯିଏ ଯେଉଁ ଭଳିଆ ଭକ୍ତି ଅଛି ଗୁରୁଙ୍କ ପ୍ରତି, ଯାହାର ବିଶ୍ୱାସ ଅଛି ଯାହାର, ସିଏ ସେଇଭଳିଆ ଫଳ ପାଇଛି। ହରିହରର ବିଶ୍ୱାସ ଓ ଭକ୍ତି କମିଯିବାରୁ ତା'ର ମାଟି ଗୁଡ଼ାକ ଶୂନ୍ୟ ହୋଇଯାଇଛି। ଟିକେ ବିଶ୍ୱାସ ହେବାରୁ ଲକ୍ଷ୍ମୀକାନ୍ତର ତା ମାଟିଟା ରୂପା ହୋଇଯାଇଛି। ସେମିତି ଆଉ ଟିକେ ଅଧିକ ବିଶ୍ୱାସ ମୋ ପ୍ରତି ଥିବାରୁ କି ଭକ୍ତି ଥିବାରୁ ଆଶୀର୍ବାଦ ଥିବାରୁ ଯଶୋବନ୍ତର ମାଟି ଗୁଡ଼ାକ ସୁନା ହୋଇଯାଇଛି। ବିଦ୍ୟାପତି ସମ୍ପୂର୍ଣ୍ଣ ଯେହେତୁ ମୋ ଉପରେ ବିଶ୍ୱାସ କରିଛି, ଭରସା ରଖିଛି ଏବଂ ଭକ୍ତିରେ ନିଜକୁ ମୋ ପାଖରେ ସମର୍ପଣ କରିଦେଇଛି, ତେଣୁ ତା ମାଟି ଗୁଡ଼ାକ ହୀରା ହୋଇଯାଇଛି। ତେଣୁ ସବୁ କଥାରେ ବିଶ୍ୱାସ, ଭକ୍ତି, ଭରସା ରହିବା ଦରକାର। ଯଦି ବିଶ୍ୱାସ ନ କରିବ ଏ ସଂସାରରେ କୌଣସି କାର୍ଯ୍ୟ ହୋଇପାରିବନି। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ତେଣୁ ଅନ୍ୟ ପ୍ରତି ବିଶ୍ୱାସ ରହିବା ଦରକାର, ଭକ୍ତି ରହିବା ଦରକାର, ଭରସା ରହିବା ଦରକାର ଏବଂ ମୁଖ୍ୟତଃ ଗୁରୁ କେବେ ଚାହାନ୍ତିନି ଶିଷ୍ୟର ଅନିଷ୍ଟ କରିବା ପାଇଁ। ଏ କଥାକୁ ବିଦ୍ୟାପତି ଅକ୍ଷରେ ଅକ୍ଷରେ ମର୍ମେ ମର୍ମେ ବୁଝିଥିବାରୁ ସେ ଆଜି ମୋ ପାଇଁ ହୀରା ହୋଇଯାଇଛି, କିଏ ଆଜି ମୋ ପାଇଁ ଶୂନ୍ୟ ହୋଇଯାଇଛି, କିଏ ଆଜି ମୋ ପାଇଁ ସୁନା ହୋଇଯାଇଛି, କିଏ ମୋ ପାଇଁ ରୂପା ହୋଇଯାଇଛି। ତେଣୁ କିଛି ନୂଆ କଥା ନୁହେଁ, ଏବେ ସାଂସାରିକ କାର୍ଯ୍ୟକୁ ତୁମେମାନେ ଚାଲିଯାଅ, ପାଠପଢ଼ାର ମୂଲ୍ୟ ବୁଝି ସଂସାରରେ ତାକୁ କାର୍ଯ୍ୟରେ ଲଗାଅ, ତୁମର ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ହେବ, ଦେଶର ଉନ୍ନତି ହେବ। ଏଇ କଥାଟି ଏଇଠୁ ସରିଛି। ତେଣୁ ଯେଉଁମାନଙ୍କୁ ଏ କଥାଟା ପସନ୍ଦ ହେବ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।